ପ୍ରତିଦିନ ଏକ ବଡ଼ କପଡ଼ା ସୋରୁମ୍ ଆଗରେ ଛିଡ଼ା ହୁଏ କୁନି ପିଲାଟି। ଘଣ୍ଟା ଘଣ୍ଟା ସେମିତି ଅନାଇ ରହିଥାଏ। ସମ୍ଭ୍ରାନ୍ତ ଲୋକଙ୍କ ଗହଳି ଭିତରେ ଛିଣ୍ଡା କପଡ଼ା ପିନ୍ଧା ପିଲାଟି ବାରି ହୋଇପଡ଼େ। ଲୋକେ ଭାବନ୍ତି ବୋଧେ ଭିକ୍ଷାବୃତ୍ତି କରିବାକୁ ଏଠିକି ଆସୁଛି। ସୋରୁମ୍ ମାଲିକ ବି ତାକୁ ପ୍ରତିଦିନ ଦେଖନ୍ତି। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ସେଇ ଗୋଟିଏ ସ୍ଥାନରେ ଠିକ୍ ସନ୍ଧ୍ୟା 5ଟା ହେଲେ କେଉଁଠୁ ଆସି ସେଠାରେ ଛିଡ଼ା ହୋଇଯାଏ। କେହି କିଛି ଦେଲେ ନା ଖାଏ, ନା ଟଙ୍କା ଦେଲେ ନିଏ, ନା କାହା ସହ କଥା ହୁଏ, ନା କାହାକୁ କିଛି କହେ। କିଛି ସମ୍ଭ୍ରାନ୍ତ ଲୋକଙ୍କୁ ଗରିବୀ ଗୋଟେ ରୋଗ ଭଳି ଲାଗେ। ତେଣୁ କିଛି ଇଂରାଜୀ କୁହା ଲୋକେ ଗାଳି ବି କରନ୍ତି। କିଏ ଗାଳି କଲେ ଆଖିରୁ ଲୁହ ଝରି ପଡ଼େ, ହେଲେ କାହାକୁ କିଛି କହେନି। ସବୁଦିନ ତାକୁ ସେଇ ଗୋଟିଏ ସ୍ଥାନରେ ଦେଖି ସେ କ'ଣ ଚାହୁଁଛି ଜାଣିବାକୁ ଚାହିଁଲେ ସୋରୁମ୍ ମାଲିକ। ତାକୁ ତାଙ୍କ ଚାମ୍ବରକୁ ନେଇ ପଚାରିଲେ, ତୋ ନାଁ କ'ଣ? କିଛି କହିଲାନି। ପୁଣି ପଚାରିଲେ, ଆରେ ତୋ ନାଁ କ'ଣ? ତୁ କ'ଣ ଚାହୁଁଛୁ? କାହିଁକି ପ୍ରତିଦିନ ଆସି ସେଠାରେ ଛିଡ଼ା ହେଉଛୁ? ପୁଣି ପିଲାଟି ଚୁପ୍ ରହିଲା। ସୋରୁମ୍ ମାଲିକ ଜାଣିଗଲେ ପିଲାଟି କଥା କହିପାରେ ନା। ଏବେ ଚିନ୍ତାରେ ସୋରୁମ୍ ମାଲିକ। ପିଲାଟି କଥା କହିପାରେ ନା, ସେ କ'ଣ ଚାହୁଁଛି କେମିତି ଜାଣିବି? ପୁଣି ପଚାରିଲେ, ତୁ ଚାହୁଁଛୁ କ'ଣ କହ। ପିଲାଟି ସୋରୁମ୍ ମାଲିକଙ୍କ ହାତ ଧରି ସେ ରହୁଥିବା ସ୍ଥାନକୁ ଟାଣି ଟାଣି ନେଇଗଲା। ସେଠାରେ ତା ବୟସରୁ ବଡ଼ ହେବ ଆଉ ଜଣେ ପିଲା ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲା। ସେ ପୁଣି ପଚାରିଲେ, ପ୍ରତିଦିନ ମୋ ସୋରୁମ୍ ସାମ୍ନାକୁ ଆସି ପିଲାଟି ଛିଡ଼ା ହେଉଛି, ଏ ଚାହୁଁଛି କ'ଣ? ସେଠାରେ ଥିବା ପିଲାଟି କହିଲା, ଇଏ ଆଉ ତା ମା ଏଇଠି ରହୁଥିଲେ। ଗତ ବର୍ଷ ଶୀତ ମାସରେ କେଉଁଠି ଆଶ୍ରୟ ନ ପାଇ ଏଇଠି ଏମିତି ପଡ଼ି ରହିଲେ। ତା ମା ୟାକୁ ତା ପଣତରେ ଘୋଡ଼ାଇ ଶୁଆଇ ଦେଉଥିଲା, କିନ୍ତୁ ନିଜେ ଶୀତରେ ଥରୁଥିଲା। ହେଲେ ପ୍ରବଳ ଶୀତକୁ ସହି ପାରିଲାନି। ଦିନେ ରାତିରେ ଶୋଇଲା ଯେ ଆଉ ଉଠିଲାନି, ମରିଗଲା ତା ମା। ଏବେ ଆମେ ଏଠୁ ସେଠୁ ମାଗିକି ଖାଉଛୁ, କିନ୍ତୁ ସନ୍ଧ୍ୟା ହେଲେ ତାକୁ ଶୀତ ଲାଗିଲେ ସେ ଡରିଯାଏ। ଜୀବନ ଚାଲି ନ ଯାଉ ସେଥିପାଇଁ କମ୍ବଳ ଖଣ୍ଡେ ଖୋଜେ, ଆଉ ଏଥିପାଇଁ ଆପଣଙ୍କ ଦୋକାନ ଆଗକୁ ଯାଇ ନୂଆ କମ୍ବଳକୁ ଚାହିଁ ରହିଥାଏ, କାଳେ କେବେ ଆପଣ କମ୍ବଳ ଖଣ୍ଡେ ଦେବେ। ଏତିକି ଶୁଣି ସୋରୁମ୍ ମାଲିକଙ୍କ ଆଖିରୁ ଲୁହ ଗଡ଼ିଯାଏ। ଏମିତି ଅନେକ ନିରାଶ୍ରୟ ସାଧାରଣ କମ୍ବଳ କି ସ୍ୱେଟର ଖଣ୍ଡେ ପାଇଁ କେତେ ଯେ ସଂଘର୍ଷ କରୁଛନ୍ତି। ଆପଣଙ୍କ ଆଖପାଖରେ ମଧ୍ୟ କମ୍ବଳ କି ସ୍ୱେଟର କିଣି ପାରୁନଥିବା ଅନେକ ବ୍ୟକ୍ତି ଥିବେ। ଯଦି ଆପଣଙ୍କ ପାଖରେ ଆବଶ୍ୟକତା ଠାରୁ ଅଧିକ ଅଛି, ଅନ୍ୟକୁ ସାହାଯ୍ୟ କରନ୍ତୁ, ଶୀତର କଷ୍ଟରୁ ରକ୍ଷା କରନ୍ତୁ।